ଏବେ ଚାଲନ୍ତୁ କରିବା ଯୋଗ କ୍ରିୟାର ଅଭ୍ୟାସ କାର୍ଯ୍ୟ। ଦେଖନ୍ତୁ, ପ୍ରଥମେ ଦେଇଛି 8 ଯୁକ୍ତ 1। କ'ଣ କରିବା? ତେବେ 8ଟା ଗାର ଟାଣିଦେବା। 1, 2, 3, 4, 5, 6, 7, 8। ଯୁକ୍ତ ମାନେ ଆଉ ଗୋଟେ ଗାର ଭିଡ଼େଇ ଦେବା। କେତେ ହେଲା? 1, 2, 3, 4, 5, 6, 7, 8, 9। ଏଇଭଳିଆ ଆମେ ସବୁ କରି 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 ଚାଲିଯିବା। ଏଇଟା ଦେଖନ୍ତୁ, 7 ଯୁକ୍ତ 5 କେତେ? 1, 2, 3, 4, 5, 6, 7। ପୁଣି ଏଠି 1, 2, 3, 4, 5। ଟୋଟାଲଟାକୁ ଗଣିଦେବା, କେତେ ହେଲା? 12। ଏମିତି ଆମର ସବୁ ମ୍ୟାଥ୍ଟି ହେବ। ଏବେ କରିବା ଦୁଇଟି ସଂଖ୍ୟାର ଯୋଗଫଳ କେତେ? 12 ଯୁକ୍ତ 3 ଦେଇଛି। ତାମାନେ ଆଗେ ଏଠି ଟାଣିଦେବା, ଦୁଇଟା ଗାର ଟାଣିଦେବା। ତାପରେ କ'ଣ କରିବା? ତିନିଟା ଗାର ଟାଣିଦେବା। କେତେ ହେଲା? 1, 2, 3, 4, 5। 5କୁ 5, 1 ତଳେ କିଛି ନାହିଁ, ମାନେ 1କୁ 1 ଆମର ଓହ୍ଲେଇ ଗଲା। ଏଇଭଳିଆ ଆମର ସବୁ କରି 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 ଯିବା। ଏଇଟା ଦେଖନ୍ତୁ, ଏଠି କ'ଣ କରିବା? ପ୍ରଥମେ ଡାହାଣ ଘରର କାମ, ଯୁକ୍ତ ହଉ କି ବିଯୁକ୍ତ ହଉ, ପ୍ରଥମେ ହେଉଛି ଆମେ ଡାହାଣ ଘରର କାମ ଆମେ ସାରିବା। ତେବେ ଡାହାଣ ଘରେ କେତେ ଅଛି? 1, 2, ତଳେ କେତେ ଅଛି? 1। ତେବେ କେତେ ହେଲା? 1, 2, 3। ସେମିତି ଏଠି କେତେ ଅଛି? 1, 2, 3, 4, 5। ଇଏ କେତେ ଅଛି? 1, 2, 3। କେତେ ହେଲା ତେବେ ଟୋଟାଲ? 8। ତେବେ 83। ଏଇଟା ଆମେ କରିବା 5 ଯୁକ୍ତ 2 କେତେ? 7। 6ରେ ଆମେ କେତେ ଯୁକ୍ତ କଲେ 6 ହେବ? ସେଇ 0 ଯୁକ୍ତ କଲେ, ମାନେ କୌଣସି ସଂଖ୍ୟାରେ ଆମେ ଯଦି 0 ଯୁକ୍ତ କରିବା ତେବେ ସେ ନିଜ ସଂଖ୍ୟାଟି ହେବ। ଏଇଟା ଯେମିତି ଆମେ 0 ଯୁକ୍ତ କଲେ ନିଜ ସଂଖ୍ୟାଟି ହେଲା। 13 ଯୁକ୍ତ 11, ସେମିତି ଆମେ କରି କରି ଚାଲିବା। କେତେ? 24। ଏଇଭଳିଆ ଥିଲେ ଆମେ କ'ଣ କରିବା? ଦେଖନ୍ତୁ, ଗୋଟେ ସର୍ଟ ଟ୍ରିକ୍। 10, 10 ଆମର କାହା କାହାକୁ ନେଇକି ହୁଏ? 2 ଯୁକ୍ତ 8 ହେଉଛି 10, 1 ଯୁକ୍ତ 9 ହେଉଛି 10, 3 ଯୁକ୍ତ 7 ହେଉଛି 10, ମାନେ 10ର ବିଶ୍ଳେଷଣ ଆମେ ଦେଖିନେବା। 4 ଯୁକ୍ତ 6 ହେଉଛି 10, 5 ଯୁକ୍ତ 5 ହେଉଛି 10 ହେଲା, 6 ଯୁକ୍ତ 4 ହେଉଛି 10, 7 ଯୁକ୍ତ 3 ହେଉଛି 10, 8 ଯୁକ୍ତ 2 ହେଉଛି 10, 9 ଯୁକ୍ତ 1 ହେଉଛି 10। ଆମେ ଦେଖିବା କ'ଣ କରିବା? ଯଦି ଦେଖିଦେଲେ ଆମେ ଡାହାଣ ପଟରେ ଏଇ ପ୍ରଳୟ ବିଶ୍ଳେଷଣ ଅଛି, ମାନେ 10ର ବିଶ୍ଳେଷଣ ଅଛି, ମାନେ 2ର ବିଶ୍ଳେଷଣ କେତେ, ସରି, 10ର ବିଶ୍ଳେଷଣ 2 ଆଉ 8 ଅଛି, ତେବେ କେତେ ହେବ? ବିଶ୍ଳେଷଣ ଦେଖିବା, ବିଶ୍ଳେଷଣ ବି ଦେଖି ହେବ, ନହେଲେ ୟାର ପରମ ମିତ୍ର ଦେଖି ହେବ। ଦେଖିବା ଡାହାଣ କଡ଼ରେ ଯଦି, ତେବେ 2ର ପରମ ମିତ୍ର କିଏ? 8। 8ର ପରମ ମିତ୍ର କିଏ? 2। 9ର ପରମ ମିତ୍ର କିଏ? 1 ହେଲା। 3ର ପରମ ମିତ୍ର କିଏ? 7। ଯଦି ଆମେ ଦେଖିଦେଲେ କ'ଣ କରିବା? ତେବେ ସେଇ ଡାହାଣ ଘରେ ଧରାଯାଉ, ଦେଖନ୍ତୁ, ତେବେ ଡାହାଣ ଘରେ କ'ଣ ଅଛି? ଦୁଇଟି ପରମ ମିତ୍ର ଅଛି। ତେବେ 2ର ପରମ ମିତ୍ର କିଏ? 8। ତେବେ ନିହାତି ଏମାନଙ୍କର ଯୋଗଫଳ 10 ହେବ। ତେବେ 10ରୁ କ'ଣ କରିବା? 0ଟା ଏପଟୁ ନେଇ ଆସିବା ଆଉ 1ଟା ଏପଟକୁ ନେଇ ଆସିବା। ତାପରେ କେତେ ହେଲା? ଏଠୁ 3, 4, 5। ତେବେ ଆନ୍ସର କେତେ? 50। ସେମିତି ଆମେ ଗୋଟେ ଦେଖିବା 36 ଯୁକ୍ତ 24। ତାମାନେ 6 ଆଉ 4 ହେଉଛି ପରସ୍ପର ପରମ ମିତ୍ର। ତେବେ କ'ଣ କରିଦେବା? ସେଇ 10 ହେବ ବାସ୍। 3, 1, 3, 2, 5, 1, 6, 60। ଯଦି ପରମ ମିତ୍ର ଥିବ କ'ଣ କରିଦେବା? ଏଠି 0 ବସାଇଦେବା, ଏଠି 1 ବସାଇଦେବା। ଗୋପାଳ ପାଖରେ 7ଟି କୋଳି ଥିଲା, ତା ଭାଇ ତାକୁ ଆଉ 3ଟି କୋଳି ଦେଲା, ତା ପାଖରେ ମୋଟ କେତୋଟି କୋଳି ହେଲା? ମୋଟ ମାନେ କ'ଣ କରିବା? ଯୁକ୍ତ। ତେବେ 7 ଯୁକ୍ତ 3 କେତେ? 10। ରାଧାର ବର୍ତ୍ତମାନ ବୟସ 13 ବର୍ଷ, ଆଉ 3 ବର୍ଷ ପରେ ତାର ବୟସ କେତେ ହେବ? ଆଉ 3 ବର୍ଷ ପରେ ମାନେ ବଢିଥିବ ନିହାତି, ତାମାନେ 13 ଯୁକ୍ତ 3 ହେଉଛି 16। 8ରେ 5 ମିଶେଇ କେତେ ମିଶାଇଲେ 20 ହେବ? 8ରେ ଆଗେ ଆମେ 5 ମିଶାଇ ଦେବା, ଯେଉଁ ଆନ୍ସରଟା ବାହାରିବ ସେଥିରେ ଆମେ କେତେ ମିଶାଇବା ଯାହାକି 20 ହେବ। ତେବେ 8 5 କେତେ? 13। ଯୁକ୍ତ କେତେ ମିଶାଇବା 20 ହେବ? ଏଇଟା ଏପଟେ କ'ଣ ହେଇଛି? ଏଇ ସଂଖ୍ୟା ଏଇ ଖାଲି ଘର ସହିତ ଯୁକ୍ତ ହେଇକି ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ବିଯୁକ୍ତ ହେଇଯିବ। ତେବେ 20 ବିଯୁକ୍ତ 13 କେତେ? 7। ଆଉ 7 ମିଶାଇଲେ 20 ହେବ। ଗୋଟିଏ ଝୁଡ଼ିରେ 27ଟି ଆମ୍ବ ଥିଲା, ତମେ ସେଥିରେ ଆଉ 12ଟି ଆମ୍ବ ରଖିଦେଲ, ସେଇ ଝୁଡ଼ିରେ ମୋଟ କେତୋଟି ହେଲା? ମୋଟ ମାନେ କ'ଣ? ଯୁକ୍ତ। ଯୁକ୍ତ କଲେ କେତେ ହେବ? 39ଟି। ବିକ୍ରମ ଓ ରମେଶର ବର୍ତ୍ତମାନ ବୟସ ହେଉଛି 12 ବର୍ଷ। 2 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହେବ? ତାମାନେ ଏଇ ପ୍ରଥମେ ଏଇଟା ବୟସ ମିଶିକି ଦେଇଦେଇଛି 12 ବର୍ଷ। 2 ବର୍ଷ ପରେ ସେମାନଙ୍କର ବୟସ କେତେ ହେବ? ତାମାନେ ବିକ୍ରମ ବି 2 ବର୍ଷ ବଢ଼ିଲା, ରମେଶ ବି 2 ବର୍ଷ ବଢ଼ିଲା। ତେବେ କେତେ ହେବ? ସରି, ଏଇଟା ଭୁଲ ଲେଖିଦେଇଛି। 12 ଯୁକ୍ତ କେତେ? 16 ବର୍ଷ। ତୁମ ପାଖରେ 13ଟି ଚକୋଲେଟ୍ ଥିଲା। ତୁମ ମା ତୁମକୁ ଚାରିଟି, ବାପା ପାଞ୍ଚଟି ଚକୋଲେଟ୍ ଦେଲେ। ତେବେ ତୁମ ପାଖରେ କେତୋଟି ଚକୋଲେଟ୍ ହେଲା? ତେବେ 13, ଚାରି ଯୁକ୍ତ ପାଞ୍ଚ କେତେ? 22। ତୁମକୁ ବର୍ତ୍ତମାନ ବୟସ 6 ବର୍ଷ। ଆଉ 2 ବର୍ଷ ପରେ ତୁମକୁ କେତେ ବୟସ ହେବ? ତେବେ 6 ଯୁକ୍ତ 2 କେତେ? 8 ବର୍ଷ।